କେମିତି ଡୁବିବା ଭାରତକୁ ବଞ୍ଚାଇଥିଲେ ସୌରଭ ଗାଙ୍ଗୁଲି। 90 ଦଶକର ମ୍ୟାଚ୍ ଫିକ୍ସିଂର ପର୍ଦ୍ଦାଫାଶ ହେଇଥିଲା 2000 ମସିହାରେ ସିବିଆଇ ଦ୍ୱାରା। ପୂର୍ବତନ ଭାରତ ଅଧିନାୟକ କପିଲ ଦେବ, ମହମ୍ମଦ ଆଜରୁଦ୍ଦିନ, ଅଜୟ ଜାଡେଜା, ମନୋଜ ପ୍ରଭାକର ଆସିଥିଲେ ସିବିଆଇ ଜାଲରେ। ମ୍ୟାଚ୍ ଫିକ୍ସିଂ ମାମଲାରେ ଏଇସବୁ ଖେଳାଳିମାନେ ରାଡାରରେ ଆସିଥିଲେ। ଭାରତ କ୍ରିକେଟ ପୁରା ଡୁବି ଚାଲିଥିଲା। କେସ୍ ଉପରେ କେସ୍ ଚାଲିଥାଏ। ତା ଉପରେ ପୁଣି ଭାରତ 1999 ୱାର୍ଲଡ କପ୍ରେ ଲଜ୍ଜାଜନକ ନକଆଉଟ୍ ହେଇଥିଲା ସୁପର ସିକ୍ସ ଷ୍ଟେଜ୍ରୁ। ଏବେ ଡୁବୁଥିବା ଭାରତର କ୍ୟାପ୍ଟେନ୍ସି କରିବା ପାଇଁ କ୍ରିକେଟର ଭଗବାନ ସଚିନ ବି ମନା କରିଦେଇଥିଲେ। ପ୍ରଶ୍ନ ଉଠିଲା, କାହା ହାତରେ ଯିବ ଭାରତ କ୍ରିକେଟର ଦାୟିତ୍ୱ? ଏଣିକି ସିଲେକ୍ଟର୍ସଙ୍କ ନଜର ଗଲା 1999 ୱାର୍ଲଡ କପ୍ରେ ଶ୍ରୀଲଙ୍କା ବିପକ୍ଷରେ ଗୋଟେ ମ୍ୟାଚ୍ରେ 28 ବର୍ଷୀୟ ଖେଳାଳି ଏଣିକି ଧୁଆନ୍ଧାର ମାଡ଼ ମାରିଥିଲେ, ଯେ ସର୍ବାଧିକ 183 ରନ୍ କରିଥିଲେ ଶ୍ରୀଲଙ୍କା ବିପକ୍ଷରେ। ସେ ଥିଲେ ସୌରଭ ଗାଙ୍ଗୁଲି। ଗାଙ୍ଗୁଲିକୁ ମିଳିଲା ବିଖରି ଯାଇଥିବା ଭାରତ ଟିମ୍। ଭାରତ ଟିମ୍ ଟେଷ୍ଟରେ ଆଇସିସି ରାଙ୍କିଙ୍ଗରେ ନମ୍ବର 8ରେ ଥିଲା। ଭାରତର ଅବସ୍ଥା ପୁରା ସାଂଘାତିକ ଥିଲା। ନା ଓଡିଆଇରେ କିଛି ହେଉଥିଲା, ନା ହିଁ ଟେଷ୍ଟରେ। ରାହୁଲ ଦ୍ରାବିଡ଼, ସଚିନ ତେନ୍ଦୁଲକର, ଜବଗଲ ଶ୍ରୀନାଥ, ସୌରଭ ଗାଙ୍ଗୁଲି, ଅନିଲ କୁମ୍ବଲେ, କେବଳ ଏତିକି ସିନିୟର ଖେଳାଳି ଗ୍ରୁପରେ ଥିଲେ। ଅଧିନାୟକ ସୌରଭ ଗାଙ୍ଗୁଲିକୁ ବନାଇବାର ଥିଲା ଗୋଟେ ନୂତନ ଟିମ୍, ଯେଉଁଥିରେ ସୌରଭ ଗାଙ୍ଗୁଲି ପ୍ରଥମେ ପେସ୍ ଆଟାକ୍ ବନେଇଲେ। ଜାହିର ଖାନ ଓ ଆଶିଷ ନେହେରା ଭଳି ପେସ୍ ବୋଲର୍ସକୁ ଖୋଜିକି ଆଣିଲେ ଡୋମେଷ୍ଟିକ୍ ସର୍କିଟ୍ରୁ। ତାପରେ ମିଡିଲ୍ ଅର୍ଡରରେ ଦାଦାଙ୍କୁ ଏମିତି ବ୍ୟାଟର ଦରକାର ଥିଲା, ଯିଏ କେବଳ ବ୍ୟାଟିଂ ନୁହେଁ, ବରଂ ଫିଲ୍ଡିଂରେ ମଧ୍ୟ ତାଗଡ଼ା କରୁଥିବେ। ସେଥିପାଇଁ ଚଣ୍ଡିଗଡ଼ରୁ ନେଇକି ଆସିଲେ ୟୁବରାଜ ସିଂଙ୍କୁ ଆଉ ୟୁପିରୁ ନେଇକି ଆସିଲେ ମହମ୍ମଦ କୈଫକୁ, ଯେଉଁ ଦୁଇ ଜଣ ଆଗକୁ ଯାଇ ଭାରତର ବେଷ୍ଟ ଫିଲ୍ଡର ପାଲଟିଲେ ବିଶ୍ୱ କ୍ରିକେଟରେ। ତା ସହିତ ଗାଙ୍ଗୁଲି ରିସ୍କ ନେବା ପାଇଁ ଡରୁ ନଥିଲେ। ମିଡିଲ୍ ଅର୍ଡରରେ ଦିଲ୍ଲୀ ବ୍ୟାଟର ବୀରେନ୍ଦ୍ର ସେହବାଗକୁ ଆଣିଲେ ଆଉ ତାଙ୍କୁ ମିଡିଲ୍ ଅର୍ଡରରୁ ସିଧା ଓପନିଂ କରିବା ଆରମ୍ଭ କଲେ। ଏ ନିର୍ଣ୍ଣୟ ଠିକ୍ ସାବ୍ୟସ୍ତ ହେଲା। ସେହବାଗ ଜଣେ ବିସ୍ଫୋରକ ଓପନର ପାଲଟିଲେ ଆଉ ଟେଷ୍ଟକୁ ମଧ୍ୟ ଟି-20 କ୍ରିକେଟ ବନେଇ ଦେଉଥିଲେ। ସେତେବେଳେ ତ ଟି-20 କ୍ରିକେଟ ବିଶ୍ୱ କ୍ରିକେଟରେ ଆସିନଥିଲା। ସେହବାଗ ଏଣିକି 15,000ରୁ ଅଧିକା ରନ୍ କଲେ ଓପନର ଉପରେ। ଆଉ 2 ଦଶନ୍ଧି ଧରି ସେହବାଗ ହିଁ ନମ୍ବର ୱାନ୍ ଓପନର ରହିଲେ ଭାରତର, ଯେତେ ପର୍ଯ୍ୟନ୍ତ ରୋହିତ ଶର୍ମା ଏ ରେକର୍ଡଟି ଭାଙ୍ଗି ନଥିଲେ। ଗାଙ୍ଗୁଲି ତାପରେ ଅତିରିକ୍ତ କିପର କମେଇ ଦେଲେ ଟିମ୍ରେ। ସୌରଭ ଗାଙ୍ଗୁଲି ନୂଆ ଟେକ୍ନିକ୍ ପକେଇଲେ। ରାହୁଲ ଦ୍ରାବିଡ଼କୁ କହିଲେ, ଅତିରିକ୍ତ କିପର କାହିଁ ଖେଳାଇବା, ତମେ ହିଁ କିପିଂ କରିବା ଆରମ୍ଭ କର। ଏଣିକି ରାହୁଲ ଦ୍ରାବିଡ଼ କିପିଂ ପ୍ରାକ୍ଟିସ୍ କରି ପରମାନେଣ୍ଟ କିପର ହେଇଗଲେ ଭାରତ ଟିମ୍ର। ଏମିତିରେ ଆଉ ଗୋଟେ ଏକ୍ସଟ୍ରା କିପର ଖେଳିବାକୁ ପଡ଼ିଲାନି ଭାରତ ପାଇଁ। ତ ଦର୍ଶକ ବନ୍ଧୁମାନେ, ସେଇଭଳି ସୌରଭ ଗାଙ୍ଗୁଲି ବନେଇଲେ ଗୋଟେ ତିଗଡ଼ି ପେସ୍ ଆଟାକର, ଯେଉଁଥିରେ ଜାହିର ଖାନ ଓ ଆଶିଷ ନେହେରା ଭଳି ୟୁବା ବୋଲର ଥିଲେ ଆଉ ସାଥ ମିଳୁଥିଲା ୟାଙ୍କୁ ଏକ୍ସପିରିଏନ୍ସ ବୋଲର ଜବଗଲ ଶ୍ରୀନାଥଙ୍କର। ସେଇଭଳି ଏକ୍ସପିରିଏନ୍ସ ଲେଗ୍ ସ୍ପିନର ଅନିଲ କୁମ୍ବଲେଙ୍କ ସାଥ ମିଳିଲା 21 ବର୍ଷୀୟ ଅଫ୍ ସ୍ପିନର ହରଭଜନ ସିଂଙ୍କର। ହରଭଜନ ସିଂଙ୍କୁ ନେଇକି ଆସିଲେ ବିଜିଟି ସିରିଜ୍ 2001ରେ ସୌରଭ ଗାଙ୍ଗୁଲି। ହରଭଜନକୁ ସିଲେକ୍ଟରମାନେ ଚାହୁଁନଥିଲେ ଟିମ୍ରେ। ସିଲେକ୍ଟର ଚେତାବନୀ ଦେଲେ ଗାଙ୍ଗୁଲିକୁ, ହରଭଜନ ଯଦି ଫ୍ଲପ୍ ମାରିବେ ବିଜିଟିରେ, ଗାଙ୍ଗୁଲି ନିଜ କ୍ୟାପ୍ଟେନ୍ସିରୁ ହାତଛଡ଼ା କରିବେ। ଗାଙ୍ଗୁଲି କହିଲେ, ହଉ ଠିକ୍ ଅଛି, ଯଦି ହରଭଜନ ଫ୍ଲପ୍ ମାରିବେ ବିଜିଟିରେ, ମୁଁ କ୍ୟାପ୍ଟେନ୍ସି ଛାଡ଼ିଦେବି। ହରଭଜନ ବିଜିଟି ସିରିଜ୍ରେ ଏଣିକି ଗାଙ୍ଗୁଲିଙ୍କ ଭରସା ଭାଙ୍ଗିଲେ ନାହିଁ ଆଉ ସର୍ବାଧିକ 32ଟା ୱିକେଟ୍ ନେଲେ ଅଷ୍ଟ୍ରେଲିଆ ବିପକ୍ଷରେ 2001ରେ। ଆଉ ଭାରତ 2-1ରେ ହରାଇଲା ସେତେବେଳର ୱାର୍ଲଡ ଚାମ୍ପିୟନ ଅଷ୍ଟ୍ରେଲିଆକୁ ବିଜିଟି ସିରିଜ୍ରେ। ଗାଙ୍ଗୁଲିଙ୍କ ବାହିନୀ ବର୍ତ୍ତମାନ ରେଡି ଥିଲା। ଇଂଲଣ୍ଡ ବି ପ୍ରଥମ ଥର ଦେଖିଲା ଭାରତର ହୁଙ୍କାର ଗାଙ୍ଗୁଲିଙ୍କ ନେତୃତ୍ୱରେ। ଭାରତରେ ଆସି ଓଡିଆଇ ସିରିଜ୍ ଡ୍ର କରିଥିଲା ଇଂଲଣ୍ଡ 2-2ରେ। ହେଲେ ମଧ୍ୟ ଫ୍ଲିଣ୍ଟଅଫ୍ ଅନ୍ତିମ ମ୍ୟାଚ୍ରେ ସାର୍ଟ ଖୋଲିକି ଡେଇଁଥିଲେ ସିରିଜ୍ ଡ୍ର କଲା ପରେ ୱାଙ୍ଖେଡ଼େ ମଇଦାନରେ। କିନ୍ତୁ ଏହା ଜବାବରେ ଗାଙ୍ଗୁଲି ଠିକ୍ 5 ମାସ ପରେ ଜୁଲାଇ 2002ରେ ଇଂଲଣ୍ଡକୁ ହରାଇଲେ ତାଙ୍କରି ମାଟିରେ, ନାଟୱେଷ୍ଟ ଫାଇନାଲରେ, ଲର୍ଡସର ଐତିହାସିକ ମଇଦାନରେ। ଆଉ ବିଶାଳ 326 ରନ୍ର ରନ୍ ଚେସ୍ କରିଥିଲା ଭାରତ ଇଂଲଣ୍ଡ ବିପକ୍ଷରେ। ଗାଙ୍ଗୁଲିଙ୍କ ୟୁବା ବ୍ୟାଟର ମହମ୍ମଦ କୈଫ୍ ଆଉ ୟୁବରାଜ ସିଂଙ୍କ ଯୋଡ଼ି ଏ ରନ୍ ଚେସ୍ ସଫଳତା ସହିତ ହାସଲ କରିଥିଲା ଆଉ ଭାରତ 2 ୱିକେଟରେ ବିଜୟ ଲାଭ କରିଥିଲା। ଆଉ ଏହି ମ୍ୟାଚ୍ଟି ଜିତିଲା ପରେ କ୍ୟାପ୍ଟେନ୍ ଗାଙ୍ଗୁଲି ଲର୍ଡସର ଐତିହାସିକ ମଇଦାନରେ ସାର୍ଟ ଖୋଲିକି ବୁଲାଇଥିଲେ ଆଉ ଜବାବ ଦେଇଥିଲେ ଫ୍ଲିଣ୍ଟଅଫ୍କୁ। ଫ୍ଲିଣ୍ଟଅଫ୍ ସହିତ ଇଂଲଣ୍ଡର ମଧ୍ୟ ଘମଣ୍ଡ ଚୁରମାର ହେଇଥିଲା ଗାଙ୍ଗୁଲିଙ୍କର ଐତିହାସିକ ଏ ବିଜୟ ଯୋଗୁଁ। ଗାଙ୍ଗୁଲିଙ୍କ ନେତୃତ୍ୱରେ ଭାରତ ତାପରେ 20 ବର୍ଷ ପରେ ୱାର୍ଲଡ କପ୍ ଫାଇନାଲରେ ପହଞ୍ଚିଲା 2003ରେ। ଭାରତ ଫାଇନାଲରେ ପରାସ୍ତ ହେଲା ଅଷ୍ଟ୍ରେଲିଆ ଠାରୁ। ଗାଙ୍ଗୁଲି କିନ୍ତୁ ଭୁଲି ପାରିଲେନି ସେ ପରାଜୟ। ଗାଙ୍ଗୁଲି ସବୁ ୱିକ୍ ପଏଣ୍ଟକୁ ଧରିଲେ ଯେ କୋଉଠି ଅସୁବିଧା ରହିଲା। ଦ୍ରାବିଡ଼ଙ୍କ ବ୍ୟାଟିଂ ଢିଲା ପଡ଼ିଥିଲା। ଦ୍ରାବିଡ଼ଙ୍କ ଫର୍ମଟି ତଳକୁ ପଡ଼ିଥିଲା ବ୍ୟାଟିଂରେ। ଗାଙ୍ଗୁଲି ତାପରେ ଦ୍ରାବିଡ଼କୁ ଉଠାଇଦେଲେ କିପିଂରୁ। ଗାଙ୍ଗୁଲି ତାପରେ ବହୁତ ଖୋଜିଲା ପରେ ଝାଡ଼ଖଣ୍ଡରୁ ପାଇଲେ ଗୋଟେ ହାର୍ଡ ହିଟର ୱିକେଟ୍ କିପରକୁ, ଯାହାର ନାଁ ଥିଲା ଏମ୍ ଏସ୍ ଧୋନି, ଯିଏ ଆସିକି ଷ୍ଟାର ବୟ ପାଲଟିଗଲେ ବ୍ୟାଟିଂରେ। ଧୋନିଙ୍କ ଚାହିଦା ବଢ଼ିବାକୁ ଲାଗିଲା ତାଙ୍କ ୱିକେଟ୍ କିପିଂ ଆଉ ବ୍ୟାଟିଂ ପାଇଁ, ଯେ ପାକିସ୍ତାନରେ ଆସିକି ନିଜର ପ୍ରଥମ ଗସ୍ତରେ ଏଣିକି ତାଣ୍ଡବ କରିଲେ ଆଉ ଭାରତ ପ୍ରଥମ ଥର ପାକିସ୍ତାନ ମାଟିରେ ଏଣିକି ଟେଷ୍ଟ ସିରିଜ୍ ଜିତିଲା 2004ରେ। ଗାଙ୍ଗୁଲିଙ୍କ ଇଚ୍ଛା ଥିଲା 2007ରେ ୱାର୍ଲଡ କପ୍ ଜିତିବା ପାଇଁ ଭାରତକୁ, ଯାହାକି ଅଧୁରା ଥିଲା 2003 ୱାର୍ଲଡ କପ୍ରେ। କିନ୍ତୁ 2005ରେ ଗୋଟେ ଏମିତି ଘଟଣା ଘଟିଗଲା, ଯାହା ଗାଙ୍ଗୁଲି ଚାହୁଁନଥିଲେ। ଏଣି କୋଚ୍ ଜନ୍ ରାଇଟ୍ ବଦଳିଗଲେ, ବିସିସିଆଇର ପ୍ରେସିଡେଣ୍ଟ ମଧ୍ୟ ବଦଳିଗଲେ, ସାଥିରେ ଗାଙ୍ଗୁଲିଙ୍କ କ୍ୟାରିୟର ମଧ୍ୟ ତଳକୁ ଖସିଲା। କ'ଣ ପାଇଁ? ନୂତନ କୋଚ୍ ଆସିଲେ ଅଷ୍ଟ୍ରେଲିଆରୁ, ଯାହାର ନାମ ଥିଲା ଗ୍ରେଗ୍ ଚାପେଲ୍। ଇଏ ଆସି ଗାଙ୍ଗୁଲିଙ୍କ ବିରୁଦ୍ଧରେ ଗୋଟେ ମେଲ୍ ପଠାଇଦେଲେ ବିସିସିଆଇକୁ ଯେ ଗାଙ୍ଗୁଲି ମନମାନି କରୁଛନ୍ତି, କୋଚ୍ କଥା ଶୁଣୁନାହାନ୍ତି, ଗାଙ୍ଗୁଲି ଫିଟ୍ ନୁହଁ କ୍ୟାପ୍ଟେନ୍ସି ପାଇଁ ନାହିଁ ଟିମ୍ ପାଇଁ, ଗାଙ୍ଗୁଲିକୁ ହଟେଇ ଦିଅ। ଆଉ ବିସିସିଆଇର ନୂତନ ପ୍ରେସିଡେଣ୍ଟ ଶରଦ ପାୱାର ଆଉ ଚିଫ୍ ସିଲେକ୍ଟର କିରଣ ମୋରେ ଇଏ କରିଦେଲେ ପଲିଟିକ୍ସ ଆଉ ହଟେଇ ଦେଲେ ଗାଙ୍ଗୁଲିକୁ କ୍ୟାପ୍ଟେନ୍ସିରୁ ଆଉ ଟିମ୍ରୁ ମଧ୍ୟ। 2005ରେ ଗାଙ୍ଗୁଲି ନିଜ ଇଣ୍ଟରଭ୍ୟୁରେ କହିଲେ ଯେ ଗ୍ରେଗ୍ ଚାପେଲ୍ ମେଲ୍ କ'ଣ ପାଇଁ କରିଲେ? ମୋ ମୁହଁରେ କହିପାରିଥାନ୍ତେ ଯେ ମୁଁ ଫିଟ୍ ନୁହଁ ବୋଲି, ମୁଁ ସିଧା ସିଧା ଟିମ୍ରୁ ବାହାରି ଯାଇଥାନ୍ତି। ତାପରେ ଗାଙ୍ଗୁଲି କହିଲେ, ଏତିକି ଦମ୍ ବୋଧେ ସେ ରଖୁନାହାନ୍ତି, ସେଥିପାଇଁ ବୋଧେ ମେଲ୍ କଲେ। ଏଣିକି ସୌରଭ ଗାଙ୍ଗୁଲି ସେତେ ଯାଏଁ ସବୁ ଖେଳାଳିଙ୍କ ପାଇଁ ଲଢ଼େଇ ଆସୁଥିଲେ ଆଉ ଟିମ୍ରେ କାହାକୁ ବି ହଟାଇବାକୁ ଦେଉନଥିଲେ। କିନ୍ତୁ ଚାପେଲଙ୍କ ମିଥ୍ୟା ପ୍ରଚାର ପାଇଁ କେହି ବି ଆଗକୁ ଆସିଲେନି ଦାଦାଙ୍କ ସାଥ ଦେବା ପାଇଁ। ଏଣିକି ଦାଦା ଟିମ୍ରୁ ବାହାରିଗଲେ ଆଉ 2006ରେ ଭାରତ ଆୟୋଜନ କରୁଥିଲା ଚାମ୍ପିୟନ୍ସ ଟ୍ରଫି। ଆଉ ସୌରଭ ଗାଙ୍ଗୁଲି ଗଲା ପରେ ଏଣିକି ସେମିଫାଇନାଲରେ ବି ପହଞ୍ଚି ପାରିଲାନି ଭାରତ। ଗଣମାଧ୍ୟମରେ ଚର୍ଚ୍ଚା ଉଠିଲା, ଗାଙ୍ଗୁଲିକୁ କ୍ୟାପ୍ଟେନ୍ସିରୁ ହଟାଇଲା ପରେ ଭାରତ ସେଥିପାଇଁ ପରାସ୍ତ ହେଲା ଚାମ୍ପିୟନ୍ସ ଟ୍ରଫିରୁ। ଗାଙ୍ଗୁଲି ନିଜ କ୍ୟାପ୍ଟେନ୍ସି ପାଇବାର ପ୍ରଥମ ବର୍ଷରେ ଏଣିକି ଜଏଣ୍ଟ ୱିନର ବନେଇଥିଲେ ଭାରତକୁ 2002ରେ ଚାମ୍ପିୟନ୍ସ ଟ୍ରଫିରେ। କିନ୍ତୁ ଚାପେଲ ଆସି ଗାଙ୍ଗୁଲିକୁ ହଟାଇ ଦେଲେ ଆଉ ଚାମ୍ପିୟନ୍ସ ଟ୍ରଫି ଜିତି ପାରିଲାନି ଭାରତ। ଭାରତ ଚାମ୍ପିୟନ୍ସ ଟ୍ରଫିରୁ ନକଆଉଟ୍ ହେଲା ପରେ ଡୋମେଷ୍ଟିକ୍ରେ ଜବରଦସ୍ତ ପ୍ରଦର୍ଶନ ଚାଲିଥିଲା ସୌରଭ ଗାଙ୍ଗୁଲିଙ୍କର। ଆଉ ଠିକ୍ ୱାର୍ଲଡ କପ୍ 2007 ପୂର୍ବରୁ ସୌରଭ ଗାଙ୍ଗୁଲିଙ୍କର ପୁଣି ଆଉ ଥରେ କମ୍ବ୍ୟାକ୍ ହେଲା ଭାରତ ଟିମ୍ରେ। କିନ୍ତୁ ସେଇ ଭାରତ ଟିମ୍ ଆଉ ନଥିଲା ଯାହା ସୌରଭ ଗାଙ୍ଗୁଲି ଛାଡ଼ିକି ଯାଇଥିଲେ। ଏଣି କୋଚ୍ ଗ୍ରେଗ୍ ଚାପେଲ ପୁରା ଡ୍ରେସିଂ ରୁମ୍ର ମାହୋଲକୁ ବିଗାଡ଼ି ସାରିଥିଲେ। ଦ୍ରାବିଡ଼ ସେତେବେଳେ କ୍ୟାପ୍ଟେନ୍ ଥିଲେ, କିନ୍ତୁ ନିଜର ଆତ୍ମବିଶ୍ୱାସ ହରାଇ ସାରିଥିଲେ ଦ୍ରାବିଡ଼। ସଚିନଙ୍କ ବ୍ୟାଟିଂ ଅର୍ଡରକୁ ତଳକୁ ପକାଇ ନମ୍ବର 4 ରଖାଇଥିଲା କୋଚ୍ ଗ୍ରେଗ୍ ଚାପେଲ ଦ୍ୱାରା। ସୌରଭ ଯେତେ ଯାଏଁ କ୍ୟାପ୍ଟେନ୍ ଥିଲେ, ସାର୍ ତେନ୍ଦୁଲକରଙ୍କ ଜାଗା କେବେ ବି ବଦଳି ନଥିଲା। ଏଣି ଗ୍ରେଗ୍ ଚାପେଲଙ୍କ ଅଧୀନରେ ସଚିନ ଭଳି ମହାନ ଖେଳାଳିକୁ ଅପମାନିତ କରାଇଥିଲା। ତା ସହିତ 2007ର ବିଶ୍ୱକପ୍ ପୂର୍ବରୁ ସେହୱାଗଙ୍କ ଆକ୍ରମକ ବ୍ୟାଟିଂ ପାଇଁ ସେହୱାଗକୁ ଗାଳିଗଲଜ କରିଥିଲେ ଚାପେଲ। ତା ସହିତ ଡ୍ରେସିଂ ରୁମ୍ରେ ଧକ୍କା ପକାଇଥିଲେ, ସେହୱାଗକୁ ଅପମାନ କରିଥିଲେ। ସେହୱାଗ କହିଲେ, ଦାଦା ଯଦି କ୍ୟାପ୍ଟେନ୍ ଥାନ୍ତେ, ତାହେଲେ ଏମିତି ଅପମାନ କେବେ ବି ହେଇନଥାନ୍ତେ ବୀରେନ୍ଦ୍ର ସେହୱାଗ। ଗାଙ୍ଗୁଲି ଏହିସବୁ ଶୁଣିବାକୁ ପାଇଲେ ଯେତେବେଳେ ସେ କମ୍ବ୍ୟାକ୍ କଲେ। ଆଉ ଗାଙ୍ଗୁଲି ଜାଣିଗଲେ ଡ୍ରେସିଂ ରୁମ୍ର ମାହୋଲ ଠିକ୍ ନାହିଁ ମାନେ ୱାର୍ଲଡ କପ୍ ହାତରୁ ଯିବ। ଆଉ ସେୟାକୁ ସେୟା ହେଲା। 2007 ୱାର୍ଲଡ କପ୍ରେ ଭାରତ ଗ୍ରୁପ୍ ଷ୍ଟେଜ୍ରୁ ନକଆଉଟ୍ ହେଲା। ତା ସହିତ ବାଂଲାଦେଶ ଭଳି ଦଳଠାରୁ ଭାରତ ହାରିଯାଇଥିଲା ଗ୍ରୁପ୍ ଷ୍ଟେଜ୍ରେ। ଗ୍ରେଗ୍ ଚାପେଲଙ୍କ ଭୁଲ ଭାଲ ନିଷ୍ପତ୍ତି ଯୋଗୁଁ ଏଣିକି ଲଜ୍ଜାଜନକ ବାହାରି ଯାଇଥିଲା ଭାରତ 2007 ୱାର୍ଲଡ କପ୍ରୁ। ଗ୍ରେଗ୍ ଚାପେଲ ତାପରେ ତ୍ୟାଗପତ୍ର ଦେଇ ପଳେଇଲା ଅଷ୍ଟ୍ରେଲିଆ। ଦ୍ରାବିଡ଼ ମଧ୍ୟ ତାପରେ କ୍ୟାପ୍ଟେନ୍ସି ଛାଡ଼ିଦେଲେ। ପୁଣି ଆଉଥରେ ଭାରତ ଟିମ୍ ତଳକୁ ପଡ଼ିବାକୁ ଲାଗୁଥିଲା। ବିସିସିଆଇ ତାପରେ ସଚିନ ଆଗରେ ହାତ ଟେକିଲା ଆଉ ସଚିନକୁ କହିଲା କ୍ୟାପ୍ଟେନ୍ସି ନେବା ପାଇଁ। କିନ୍ତୁ ସାର୍ ତେନ୍ଦୁଲକରଙ୍କର ସେତେ ପର୍ଯ୍ୟନ୍ତ ବହୁତ ସାରା ଇଞ୍ଜୁରି ହେଇସାରିଥିଲା। ସଚିନ କହିଲେ, ମୁଁ ତ କ୍ୟାପ୍ଟେନ୍ସି ନେବେନି, କିନ୍ତୁ ଯଦି କ୍ୟାପ୍ଟେନ୍ ବନେଇବ, ଗାଙ୍ଗୁଲି ଭଳି ନିର୍ଭୟ କ୍ୟାପ୍ଟେନ୍ ବନାଅ, ଯେ କାହା ପ୍ରେସରରେ ଆସିବନି। ତ ସେଥିପାଇଁ ବିସିସିଆଇ ଗଲା ତାପରେ ଏମ୍ ଏସ୍ ଧୋନିଙ୍କ ସପକ୍ଷରେ। ଏମ୍ ଏସ୍ ଧୋନିଙ୍କୁ ଟ୍ରାଏଲ୍ ଉପରେ 2007ରେ ନୂତନ ଟି20 ଫର୍ମାଟ୍ର କ୍ୟାପ୍ଟେନ୍ସି ଦାୟିତ୍ୱ ଦିଆହେଲା। ଆଉ ସେଇ ପ୍ରଥମ ଥର କ୍ୟାପ୍ଟେନ୍ସି ପାଇକି ଏମ୍ ଏସ୍ ଧୋନି ବନେଇଦେଲେ ଭାରତକୁ 2007ରେ ଟି20ର ବିଶ୍ୱ ଚାମ୍ପିୟନ୍। ତାପରେ ତ 2008 ହଉ ସବୁ ଫର୍ମାଟ୍ରେ କ୍ୟାପ୍ଟେନ୍ ହେଇଗଲେ ଏମ୍ ଏସ୍ ଧୋନି। ଆଉ ଏମ୍ ଏସ୍ ଧୋନିଙ୍କ ଅଧୀନରେ ଗାଙ୍ଗୁଲି ଖେଳିଲେ ନିଜ କ୍ୟାରିୟରର ଶେଷ ମ୍ୟାଚ୍। 2008ରେ ନାଗପୁରରେ ଅଷ୍ଟ୍ରେଲିଆ ବିପକ୍ଷ ଟେଷ୍ଟରେ ଗାଙ୍ଗୁଲି ଖେଳିଥିଲେ ଏହି ମ୍ୟାଚ୍। ଗାଙ୍ଗୁଲି ଖୁସି ଥିଲେ। ଯେଉଁ ଏମ୍ ଏସ୍ ଧୋନିକୁ ସେ ନେଇକି ଆସିଥିଲେ ଭାରତ କ୍ରିକେଟକୁ, ସେ ଏମ୍ ଏସ୍ଙ୍କ ନେତୃତ୍ୱରେ ଗାଙ୍ଗୁଲି ନିଜର ଶେଷ ମ୍ୟାଚ୍ ଖେଳିଲେ। ଏମ୍ ଏସ୍ ଧୋନି ଗାଙ୍ଗୁଲିକୁ କହିଲେ କ୍ୟାପ୍ଟେନ୍ସି କରିବା ପାଇଁ ଟେଷ୍ଟ ମ୍ୟାଚ୍ର ଅନ୍ତିମ ସେସନରେ। ଏମ୍ ଏସ୍ ଧୋନି ସମ୍ମାନ ଦେଲେ ଯେଉଁ ସମ୍ମାନର ହକଦାର ଥିଲେ ଗାଙ୍ଗୁଲି ଅଷ୍ଟ୍ରେଲିଆ ବିପକ୍ଷ ଅନ୍ତିମ ଟେଷ୍ଟ ମ୍ୟାଚ୍ରେ। ହରଭଜନ ନିଜର ଅଲ୍ ଟାଇମ୍ ଫେଭରେଟ୍ କ୍ୟାପ୍ଟେନ୍ ସୌରଭ ଗାଙ୍ଗୁଲିକୁ ଉଠେଇ ପକାଇଲେ ଏଣିକି ଶେଷ ମ୍ୟାଚ୍ ପରେ। ସୌରଭ ଗାଙ୍ଗୁଲି ପାଖରେ ବଡ଼ ଆଇସିସି ଟ୍ରଫି ନଥିଲା, କିନ୍ତୁ ଗାଙ୍ଗୁଲି ପାଇଁ ଆମକୁ ବୀରେନ୍ଦ୍ର ସେହବାଗ, ୟୁବରାଜ ସିଂ, ଏମ୍ ଏସ୍ ଧୋନି, ଆଶିଷ ନେହେରା ଭଳି ନିର୍ଭୟୀ ଖେଳାଳି ମିଳିଲେ ଭାରତ ଟିମ୍କୁ। ଆପଣମାନେ ମଧ୍ୟ ଗାଙ୍ଗୁଲିକୁ ନେଇ ନିଜ ପ୍ରତିକ୍ରିୟା ଦେଇ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।